ପାଡ଼ି ଗୋଟେ ପୁଡ଼ିଆ ଦେଲ କଣ ଯିବନି କି ତାରଙ୍ଗ ସିନେ ଉତ୍ସବ ଆମେ ବାହାରିଛ ମାରାନ ଚୋଖା ଗୀତ ନଙ୍ଘା ନାଚ ଗୋଟେ ଘୋଘା ହବ ଚାଲୁନ ପେଡ଼ା ଗୁଗୁନି ଚିକେନ ଚଟନି ଖୋଏ ଦେଇକି ଆଣିବି ଯିବ ୱାଇଲ୍ଡଷ୍ଟୋନ୍ ତରଙ୍ଗ ସିନେ ଉତ୍ସବ 2020 ପାୱର୍ଡ ବାଇ ମଧୁକୁଞ୍ଜ ଏଥର କିଛି ତ ଘଟିବ ୟେ ସିର୍ଫ ଟିଜର ଥା ଶୋ ଅଭି ବାକି ହେ ମେରେ ଦୋସ୍ତ ଖୁବ୍ ଶୀଘ୍ର ତରଙ୍ଗରେ